5000 ତାହାକୁ ଆଜି ବିରାଟ ଦ୍ରୁମରେ ପରିଣତ ହେଇଛି। ଏ ଦ୍ରୁମ ଇଏ ହଉଛି ତମ ଦ୍ରୁମେ। ତମେ ଗଛ ଲଗେଇକି ଏଡେ ବଡ କରିଛ, ନିଜ ପାଇଁ ନିଜ ଉପରେ ଜୋରରେ ହୁଳ ହୁଳେଇ ଦିଅ। କେତେ ଗୋଷ୍ଠୀ ଆମର ଟୋଟାଲି ଗୋଷ୍ଠୀ ସଂଖ୍ୟା କେତେ ଆମର? ଯୋଉଟା 4 ମସିହାରେ ଯୋଉ ମଞ୍ଜି ଲଗେଇଥିଲା ସେଇ ମଞ୍ଜି ଆଜି ଏକ ବିରାଟ ଗଛରେ ପରିଣତ ହେଇଛି। ବିରାଟ ଗଛ, ଯୋଉ ଗଛର ଛାଇ ତଳେ ଆଜି ହଜାର ହଜାର ସଂଖ୍ୟାର ମା ମାନେ ଅଛନ୍ତି। ଆଜି ସେ ଗୋଷ୍ଠୀ ସଂଖ୍ୟା 155ରେ ପହଞ୍ଚିଛ। ଜାଣିଛ ଆଜି ତମ 155 ଗୋଷ୍ଠୀର ପୁଞ୍ଜି କେତେ? ମନୋଜ କେତେ? 70 ଲକ୍ଷ ଟଙ୍କା। ସେଦିନ 5000 ଟଙ୍କାର ଯୋଉ ପ୍ରକ୍ରିୟା ଆରମ୍ଭ କରିଥିଲ, ଆଜି ତମ 155 ଗୋଷ୍ଠୀର ପୁଞ୍ଜି ହଉଛି, ମୂଳଧନ ହଉଛି 70 ଲକ୍ଷ ଟଙ୍କା। ସେଇ କଥା